ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଅଭିନେତା ପିଣ୍ଟୁ ନନ୍ଦ ଶେଷରେ ହାରିଗଲେ। ମାତ୍ର 46 ବର୍ଷ ବୟସରେ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କର ପରଲୋକ ଘଟିଛି। ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଏହି ସମୟରେ ତାଙ୍କର ଦେହାନ୍ତ ହୋଇଛି। ରାତି 11ଟା 25 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିଲେ। ପିଣ୍ଟୁ ନନ୍ଦଙ୍କର ଆକ୍ୟୁଟ୍ କ୍ରୋନିକ୍ ଲିଭର ଫେଲୁଅର ହୋଇଥିଲା। ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଜରୁରୀ ବୋଲି ଡାକ୍ତର ମଧ୍ୟ ପରାମର୍ଶ ଦେଇଥିଲେ। ଏଥିପାଇଁ ପ୍ରାୟ 35 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିଥିଲା, ଖର୍ଚ୍ଚ ହୋଇଥାନ୍ତା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦୀର୍ଘ ଦିନ ଧରି ତାଙ୍କର ଚିକିତ୍ସା ହୋଇଥିଲା। ପରେ ଦିଲ୍ଲୀ ଏବଂ ହାଇଦ୍ରାବାଦକୁ ନିଆଯାଇଥିଲା। ପିଣ୍ଟୁଙ୍କ ଜୀବନ ବଞ୍ଚାଇବା ପାଇଁ ଅଲିଉଡ୍ ଜଗତ ସମେତ ବହୁ ଶୁଭେଚ୍ଛୁ ଆର୍ଥିକ ସହଯୋଗର ହାତ ବଢ଼ାଇଥିଲେ। ମାତ୍ର ସବୁ ଉଦ୍ୟମ ବ୍ୟର୍ଥ ହୋଇଛି। ପିଣ୍ଟୁ ନନ୍ଦଙ୍କ ବିୟୋଗରେ ଅଲିଉଡ୍ରେ ଶୋକର ଛାୟା ଖେଳିଯାଇଛି।